ଆରେ ଧନିଆ ବଢ଼ିଆ ଭାଷଣଟା ମାଇଲ ତ ହଁ ଆ ଯୋଉଗୁଡ଼ା କଥା ମୁଁ ସେଇଟା କହିଲି ଆଉ ହଁ ଆଉ ମୁଁ ଇମୋସନାଲ ହେଇଗଲି ମୋତେ ବାଧିଲା ମୁଁ କହିଦେଲି ଆଉ ତ ବେଳା ଭଲ ଅଛି ଯଦି ଶୁଣୁ ତୋର ଯୋଉ ତିନି ତିନିଟା ସ୍ତ୍ରୀ ନାହାନ୍ତି ଯେଉଁମାନେ ତୋ ପାଇଁ ଦୀପ ଜାଳୁଛନ୍ତି ନଡ଼ିଆ ବାଡ଼ଉଛନ୍ତି ସେମାନେ ଯଦି ଠିକ୍ରେ କରୁଥିବେ ଆଜି ରାତିଟା ପାହୁ ମାନେ କ'ଣ ତୁମେ ମୋତେ ଡରଉଛ ଶୁଣୁ ଧନିଆ ଦୀର୍ଘ ବାଇଶ ବର୍ଷ କେତେ କହିଲୁ ବାଇଶ ବର୍ଷ ହେଲା ବାଇଶ ବର୍ଷ ହେଲାଣି ଆମେ ଗାଦିରେ ଅଛୁ ଏମିତି ଶାସନ କରି ଚାଲିଛୁ ଜନତାଙ୍କର ସେବା ବି କରି ଚାଲିଛୁ ଇରେ ସେମାନେ ତ କେହି ଆଙ୍ଗୁଠି ଉଠେଇ ପାରୁନାହାନ୍ତି ବାଇଶ ବର୍ଷ ହେଲାଣି ତୁ ଶ୍ୱଶୁର ପୁଅ କିଏ ବି ଜନତା ଆମ ସହିତ ଅଛନ୍ତି ଥିବେ ଆଉ ରହିଥିବେ ଆମେ ଯାହା କରୁଛୁ ଏକଦମ ଠିକ୍ କରେକ୍ଟ କରୁଛୁ ହଁ ହଁ ଇଏ ଜନତା ବି ଧୃତରାଷ୍ଟ୍ରଙ୍କ ପକ୍ଷରେ ବି ଥିଲେ ହଁ ଶେଷରେ ଫଳ ହେଲା କ'ଣ ହେଲା କ'ଣ ପରାଜୟ ବରଣ କଲେ ହେ ଏମିତି ଆମେ କେତେ ଫାଇନାଲ ଦେଖିକି ଆଇଲୁଣି ବା ସେ ଅନ୍ଧ ଧୃତରାଷ୍ଟ୍ର ଗପ ଗୁଡ଼ା ନା ତୋ ଆଠଟା ପୁଅ ଝିଅଙ୍କୁ ଯାହା ଶୁଣେଇବୁ ବାବୁଲାବୁ ଆପଣ ରାଗିଲେ କି ନାଇଁ ନାଇଁ ବସିଲେ ବସିଲେ ଆଉ ଥରେ ଆମେ ମାଲିସ କରିଦେବା ଆଚ୍ଛା ବାବୁଲାବୁ ଆପଣ ରାଗିଲେ କ'ଣ କରନ୍ତି ରାଗିଲେ କ'ଣ କରେ କିଛି କରେନି ଆଉ କ'ଣଟା କରିପାରିବି ରାଗିଲେ କିଛି କରେନି ମୁଁ ରାଗିଲେ ଖାଲି ଦୁଇ ଚାରିଟା ଚୁଚୁଆ ଦେଇଦିଏ ଆଉ କିନ୍ତୁ ସାମ୍ନାରେ ଯିଏ ପଡ଼ିବ ତା ମୁଣ୍ଡଟାକୁ କାଠଫଳିଆରେ ପିଟିକି ଫଟେଇବି ମୁଁ ସୁରକ୍ଷିତ ଅଛି କେମିତି ମୁଁ ଏହା ପଛରେ ଅଛି ତା ମାନେ ମୁଁ ସାମ୍ନାରେ ଅଛି ମୋ ମୁଣ୍ଡଟାକୁ ଫଟେଇଦେବ ପାଗଳଟା କି କ'ଣ ପାଇଁ ତୋ ମୁଣ୍ଡଟାକୁ କୁହନି ଫଟେଇବ ମୋ ମୁଣ୍ଡ ନାହିଁ କି ଭାଇ କ'ଣ କହିଲୁ ତୁ ମୋ ମୁଣ୍ଡ ନାହିଁ କି ଏବେ ତମେ ବୁଝିପାରିଲନି କି ଇରେ ମୁଁ କହିଲି କି ମୋ ସାମ୍ନାରେ ଯାହା ପଡ଼େ ହେଲା ଯାହା ପଡ଼େ ମୋ ମୁଣ୍ଡଟାକୁ ସେଇଥିରେ ପିଟିକି ଫଟେଇ ଦିଏ ମୋର କିନ୍ତୁ ବାବୁଲାବୁ ଗୋଟେ ଛୋଟିଆ ସନ୍ଦେହ ଅଛି କ'ଣ ସନ୍ଦେହ ଆପଣ ଯାହା ଦେହରେ ମୁଣ୍ଡ ବାଡ଼ଉଥିବେ ତାର କ୍ଷତି ହୁଏ ନା ଆପଣଙ୍କର ତୁ କ'ଣଟା କହିବାକୁ ଚାହୁଁଛୁ କହିଲୁ ମୋ କହିବା କଥା ଆପଣଙ୍କ ମୁଣ୍ଡ ଯାହା ଯେତେ କଡ଼ା ସିମେଣ୍ଟରେ କାନ୍ଥ ହେଇଥାଉ ଆପଣ ଯଦି ମୁଣ୍ଡ ବାଡ଼େଇଦେବେ ବୁଝିଲେ ନା ସେ ସିମେଣ୍ଟ କାନ୍ଥ ମଧ୍ୟ ଭାଙ୍ଗିଯିବ ଆପଣଙ୍କ ମୁଣ୍ଡର କିଛି ହେବନି ଆରେ ଆଉ ଏମିତି ଚୁନ ମାରିକିରି ପାନରେ ସେମିତିଆ କଥାବାର୍ତ୍ତା ତୁ କରନା ବୁଝିଲୁ ବାଉଁଶ ଅଗରେ ରହିକିରି ଯେମିତି କଥାବାର୍ତ୍ତା କରୁଛି ଏଇଠି ହଲିକିରି ପଡ଼ିଯିବୁ ତଳେ ଏତେ ଆଉ ଟେକ ନା ଏଇଠି ଅନା ଯଦି ଠିକ୍ ସିମେଣ୍ଟରେ ସେ କାନ୍ଥ ତିଆରି ହେଇଥିବ ଷଣ୍ଢର ଶିଙ୍ଗ ବି ଭାଙ୍ଗିଯିବ ଆଉ ଆଙ୍କ ମୁଣ୍ଡ କ'ଣ ଏ ଯେଉଁ ପାଟନାଳୀ ଯେଉଁ ବ୍ରିଜ୍ଟା ଯେଉଁ ତିଆରି ହେଇନି ଯେଉଁ ସିମେଣ୍ଟରେ କହୁଛୁ ଆଙ୍କ ମୁଣ୍ଡ କ'ଣ ଆ ତେଲୁଣି ପୋକ ଚାଲିଗଲେ ସେ ଭାଙ୍ଗିଯିବ ହରେ ଧନିଆ କ'ଣ କହିଲୁ କ'ଣ କହିଲୁ ହଁ ଏ ପାଟନାଳୀରେ ଯେଉଁ ସିମେଣ୍ଟରେ ତିଆରି ହେଇଛି ବ୍ରିଜ୍ଟା ହଁ ସେଟା ମାଟିରେ ତିଆରି ହେଇଛି ଓହୋ ଦେଖ ଦେଖ ମୁଁ କ'ଣ ସେମିତି କହିଲି ମୁଁ ସିମେଣ୍ଟକୁ କ'ଣ ମାଟି କହିଲି ନା ନା ତୋ କହିବାରୁ ତ ଲାଗୁଛି ତୁ ସେଇଭଳିଆ କହିଲୁ ଆଉ ଓହୋ ମୁଁ ଏକଥା କହିଲି ଯେ ସିଏ ମାଟିକି ନୁହେଁ ସରି ସିଏ ହେଉଛି ପାଉଁଶ ବାସ୍ ସେଇ ଟିକେ ପୂର୍ବରୁ ମୁଁ ଏଇ କଥାଟା କହୁଥିଲି ହା ଗୁଆ ହେଇଠି ଅନା ମୁଁ ହେଲି ସରକାରୀ ଦଳର ଏକଦମ ଖାସମ ଖାସ ଟୋକା ଓଡ଼ିଶାର ୱାନ୍ ପିସ୍ ଟୋକା ବାବୁଲା ଜେନା ଗେଲାରେ ମୋତେ ଡାକନ୍ତି ବାବୁଲା ଏଠି ଯିଏ କହିବ ସିଏ ମୋଲା